ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ବର୍ଷା ଫିକା କରିଦେଲା କାର୍ଯ୍ୟକ୍ରମ। ବିଦ୍ୟାଳୟରେ ଶିଶୁମାନଙ୍କ ମଧ୍ୟରେ ପାଠପଢ଼ା ବ୍ୟତୀତ ଗୀତ, ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ପତ୍ର ଲିଖନ ପ୍ରତିଯୋଗିତା କରାଇବା ସହିତ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ସୁରଭି କାର୍ଯ୍ୟକ୍ରମ। ବୈପାରିଗୁଡ଼ା ବ୍ଲକର 11 କ୍ଲଷ୍ଟର ବିଜେତା ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଉଦ୍ଘାଟନ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ଏବିଇଓ କନକ ମଞ୍ଜୁରୀ ଭତ୍ରା, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଶିକ୍ଷକ ସଂଘ ସଭାପତି ଶରତ ରାଉତ ଯୋଗଦାନ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଶିକ୍ଷା ବିଭାଗ ଏଭଳି ପ୍ରୟାସ କରୁଛି ବୋଲି ମତ ରଖିଥିଲେ। ଫଳରେ ଗ୍ରାମାଞ୍ଚଳରେ ଲୁଚିଥିବା ପ୍ରତିଭା ଲୋକଲୋଚନକୁ ଆସିବା ସହିତ ସରକାର ମଧ୍ୟ ଗାଁ ଗହଳିର କଳାକୁ ଜାଣିପାରିବେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ସକାଳୁ ସକାଳୁ ପ୍ରବଳ ବର୍ଷା ହେବା ଫଳରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତିଭା କମ୍ ପରିମାଣର ଦେଖାଇ ପାରିଥିବାରୁ ବୈପାରିଗୁଡ଼ା ବ୍ଲକସ୍ତରୀୟ ସୁରଭି ଛାତ୍ରଛାତ୍ରୀମାନଙ୍କ ପାଇଁ ସାମାନ୍ୟ ଫିକା ପଡ଼ିଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବ୍ୟବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।